ହାଇ ଫ୍ରେଣ୍ଡସ୍, ମୁଁ ଅରଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବୃନ୍ଦାବତୀ କ୍ରିଏସନ୍କୁ। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। ତେବେ ଆସନ୍ତୁ ଶୁଣିବା। ଜଣେ ରାଜା ଥିଲେ। ସେ ଅତି ଦୟାବାନ ଥିଲେ ଏବଂ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ପ୍ରଜାମାନେ ମଧ୍ୟ ସେହି ରାଜାଙ୍କୁ ଭଲ ପାଉଥିଲେ। କିନ୍ତୁ ରାଜା କେବେ ହେଲେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ଯଦି କେହି କେବେ ଭଗବାନଙ୍କ କଥା ତାଙ୍କ ଆଗରେ କହିଥିବେ, ସେ ତାଙ୍କୁ ପଚାରୁଥିଲେ, "ଭଗବାନ କିଏ? ଭଗବାନଙ୍କୁ ଦେଖାଇ ପାରିବ କି?" ଏମିତି ଅନେକ ଦିନ ଗଡ଼ି ଚାଲିଥାଏ। ଭଗବାନଙ୍କ ପ୍ରତି ରାଜାଙ୍କର ବିଶ୍ୱାସ ନଥିବାରୁ କେହି କେବେ ହେଲେ ରାଜାଙ୍କ ଆଗରେ ଭଗବାନଙ୍କ ନାଁ ନେଉନଥିଲେ। ଦିନେ ହଠାତ୍ ରାଜା ଅସୁସ୍ଥ ହୋଇପଡ଼ିଲେ। ରାଜାଙ୍କର ରୋଗ ଭଲ କରିବା ପାଇଁ ବୈଦ୍ୟମାନେ ଦିନରାତି ଲାଗି ପଡ଼ିଲେ। ଅନେକ ଔଷଧ ତିଆରି ଚାଲିଲା, କିନ୍ତୁ ରାଜା ଭଲ ହେବା ପରିବର୍ତ୍ତେ ଅଧିକ ରୁଗ୍ଣ ହେବାକୁ ଲାଗିଲେ। ଅନ୍ୟ ରାଜ୍ୟରୁ ରାଜବୈଦ୍ୟ ମଧ୍ୟ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା ଚଳାଇଲେ, କିନ୍ତୁ କୌଣସିଥିରେ ଫଳ ମିଳିଲା ନାହିଁ। ଅନେକ ଦିନ ରୋଗଶଯ୍ୟାରେ ପଡ଼ି ରାଜା ମନ୍ତ୍ରୀଙ୍କୁ ପାଖକୁ ଡାକିଲେ। ସେ ମନ୍ତ୍ରୀଙ୍କୁ ପଚାରିଲେ, "ମୋର ଏ ରୋଗ ପାଇଁ କ'ଣ କିଛି ଔଷଧ ନାହିଁ?" ମନ୍ତ୍ରୀ ତଳକୁ ମୁଣ୍ଡପୋତି ରହିଗଲେ। ରାଜା ଏଥିରୁ ସବୁକିଛି ବୁଝିଗଲେ। ସେ ତାଙ୍କ ରାଜ୍ୟରେ ଡେଙ୍ଗୁରା ପିଟି ପ୍ରଚାର କଲେ ଯେ, ଯେ ରାଜାଙ୍କୁ କୌଣସି ଉପାୟରେ ଭଲ କରିଦେବ, ତାକୁ ତାର ମନ ମୁତାବକ ପୁରସ୍କାର ମିଳିବ। ଏ ଖବର ପାଇ ସେହି ରାଜ୍ୟର ଗାଁର ଶେଷ ମୁଣ୍ଡରେ ବାସ କରୁଥିବା ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଆସିଲେ। ସେ ରାଜାଙ୍କୁ ଦେଖି କହିଲେ, "ହେ ରାଜନ, ତୁମେ ଏତେ ଭଲ, କିନ୍ତୁ ଭଗବାନ ତୁମ ଉପରେ ଅଭିମାନ କରୁଛନ୍ତି। ଥରୁଟିଏ ତୁମେ ମନେ ମନେ ତାଙ୍କ ତୁମର ଦୁଃଖ ଜଣାଇ ଦିଅ। ସେ ତୁମକୁ ଆସନ୍ତାକାଲି ଭଲ କରିଦେବେ।" ଏଇ କଥା କହି ସାଧୁ ଜଣକ ଚାଲିଗଲେ। ପରେ ରାଜା ଆଖି ବୁଜିକି ମନେ ମନେ ତାଙ୍କୁ ଖୋଜିଲେ। ସେ ଦେଖିବାକୁ ପାଇଲେ, ଜଣେ ଦିବ୍ୟ ମଣିଷ ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି ଏବଂ ତାଙ୍କ ଦେହ ଧୀରେ ଧୀରେ ଭଲ ହୋଇ ଆସୁଛି। ସକାଳ ପାହିଲା, ରାଜା ଭଲ ହୋଇଯାଇଥିଲେ। ରାଜ୍ୟରେ ଖୁସିର ଲହରୀ ଖେଳିଲା। ସମସ୍ତେ ପଚାରିଲେ, "ଆପଣଙ୍କୁ କିଏ ଭଲ କଲା?" ଆନନ୍ଦରେ ରାଜାଙ୍କ ପାଟିରୁ ବାହାରି ଆସିଲା, "ମୋତେ ଭଗବାନ ଭଲ କଲେ।" ଆପଣମାନେ ବି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ସହାୟ ହେବେ। ରହୁଛି, ନମସ୍କାର।